ଓଡ଼ିଶାରେ ଲୋକସଭା ସିଟ୍ ବଢ଼ିବା ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଅଧିକ ଆସନ ମିଳିବା ପାଇଁ ବାସ୍ତବରେ ଇଏ ଯୋଜନା ଦେଢ଼ ବର୍ଷ ଦୁଇ ବର୍ଷ ଧରିକି ଓଡ଼ିଶା ପ୍ରଦେଶରେ ଆରମ୍ଭ ହୋଇସାରିଛି। ଦେଢ଼ ବର୍ଷ ଦୁଇ ବର୍ଷ ଧରିକି ଇଏ ଚାଲିଛି କ୍ରମାଗତ ଭାବରେ। ନିର୍ବାଚନ ପର୍ଯ୍ୟନ୍ତ ବି ସେ ଯୋଜନା, ରାଜନୈତିକ ଯୋଜନା, ସାଂଗଠନିକ ଯୋଜନା ସେ ଚାଲିବ। ତେଣୁକରି ତାକୁ ଆହୁରି ଶାଣିତ କରିବା ପାଇଁ, ଆହୁରି ଆଗକୁ ନେବା ପାଇଁ ଯାହା ଯୋଜନା କରାଯିବା କଥା, ସେ କଥା ହୁଏତ ସେଠି ଚର୍ଚ୍ଚା ଆଲୋଚନା ହେବାର ବହୁତ ସମ୍ଭାବନା ଅଛି।